ଗୋଟିଏ ଗାଁରେ ରାମ ନାମକ ଜଣେ କାରିଗର ଥିଲେ। ରାମ ପଥରରୁ ମୂର୍ତ୍ତି ତିଆରି କରି ତାର ପରିବାର ଚଳାଉଥିଲେ। ଦିନକର କଥା, ରାମ ବହୁତ ଚିନ୍ତିତ ଥିଲେ, କାରଣ ମୂର୍ତ୍ତି ତିଆରି କରିବା ପାଇଁ ପଥରର ଅଭାବ ହୋଇଗଲା। ତା ପରଦିନ ପଥର ଖୋଜିବା ପାଇଁ ସେ ଜଙ୍ଗଲକୁ ବାହାରି ପଡ଼ିଲେ। ରାମ ଜଙ୍ଗଲରେ ପଥର ଖୋଜୁ ଖୋଜୁ ହଠାତ୍ ତା ଆଖିକୁ ଏକ ବହୁତ ସୁନ୍ଦର ପଥର ନଜର ଆସିଲା। ରାମ ଦୌଡ଼ି ଦୌଡ଼ି ସେ ପଥର ପାଖକୁ ଗଲା। ସେ ପଥରକୁ ଦେଖି ବହୁତ ଖୁସି ହେଲା। ରାମ ପଥରଟିକୁ ଦେଖି ମନେ ମନେ ଭାବୁଥାଏ, ଏ ପଥରଟି ମୂର୍ତ୍ତି ତିଆରି କରିବା ପାଇଁ ବହୁତ ଭଲ ହେବ। ତାପରେ ସେ ପଥରଟିକୁ ଉଠାଇ ତାର ଟଲିରେ ଲଦି ନେଇ ଆସିଲେ। ସେ ରାସ୍ତାରେ ଆସିବା ବେଳେ ଆଉ ଏକ ପଥର ପାଇଲେ। ସେ ପଥରଟିକୁ ବି ସାଙ୍ଗରେ ନେଇ ଆସିଲେ। ଘରକୁ ଯିବା ପରେ ସେ ଦୁଇଟି ପଥରକୁ ତଳେ ରଖିଲେ। ତାପରେ ସେ ନିଜ ଉପକରଣରେ କାମ କରିବା ଆରମ୍ଭ କରିଦେଲେ। ଯେତେବେଳେ ସେ ଛେନି ଦ୍ୱାରା ପଥରଟିକୁ ଆଘାତ କଲା, ସେ ପଥରଟି ପାଟି କରି କହିଲା, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, କାରଣ ଏହାଦ୍ୱାରା ମୋତେ ଭାରି କଷ୍ଟ ହେଉଛି। ଯଦି ତମେ ମୋତେ ମୂର୍ତ୍ତି ତିଆରି କରିବ, ମୁଁ ପୁରା ଅଲଗା ହୋଇଯିବି। କାରିଗର ଭାଇ, ତମେ ଗୋଟେ କାମ କର, ତମେ ଅନ୍ୟ ପଥରରେ ମୂର୍ତ୍ତି ତିଆରି କର। ରାମ ପଥରଟିର କଥା ଶୁଣି ତାକୁ ଦୟା ଆସିଲା। ରାମ ସେ ପଥରଟିକୁ ଛାଡ଼ି ଅନ୍ୟ ଏକ ପଥରରେ ମୂର୍ତ୍ତି ତିଆରି କରିବା ଆରମ୍ଭ କରିଦେଲେ। ଅନ୍ୟ ଏକ ପଥରଟି କିଛି କହିଲା ନାହିଁ। କିଛି ସମୟ ମଧ୍ୟରେ ରାମ ସେହି ପଥରରୁ ଭଗବାନଙ୍କର ଅତି ସୁନ୍ଦର ମୂର୍ତ୍ତି ତିଆରି କରିଦେଲେ। ତା ପରଦିନ କିଛି ଗାଁ ଲୋକ ରାମଙ୍କ ଘରକୁ ଆସିଲେ। ରାମଙ୍କୁ କହିଲେ, ଆରେ ରାମ, ଆମର ଗୋଟିଏ ମୂର୍ତ୍ତି ଦରକାର, ତମ ପାଖରେ ମୂର୍ତ୍ତି ଅଛି? ରାମ କହିଲା, ହଁ ଭାଇ ଅଛି, ଏଇ ମୂର୍ତ୍ତିଟିକୁ ଦେଖ। ଗାଁ ଲୋକ ସେହି ମୂର୍ତ୍ତିଟିକୁ ଦେଖି ବହୁତ ଖୁସି ହେଲେ। ରାମଙ୍କୁ କହିଲେ, ଆରେ ରାମ, ଏଇ ମୂର୍ତ୍ତିଟିକୁ କେତେ ପଇସାରେ ଦବୁ? ରାମ କହିଲା, ଆଜ୍ଞା ମୁଁ କ'ଣ କହିବି, ଆପଣମାନେ ଯାହା ଖୁସିରେ ଦବ। ରାମଙ୍କୁ ପୁଣି ପଚାରିଲେ, ଆରେ ରାମ, ଆମର ନଡ଼ିଆ ଭାଙ୍ଗିବା ପାଇଁ ଗୋଟିଏ ପଥର ଦରକାର, ତମ ପାଖରେ ଅଛି କି? ରାମ କହିଲା, ଆଜ୍ଞା ଅଛି, ସେଇଠି ଯେଉଁ ପ୍ରଥମ ପଥରଟି ଅଛି ତାକୁ ନେଇଯାଅ। ତାପରେ ଗାଁ ଲୋକ ମୂର୍ତ୍ତି ଏବଂ ପଥରଟିକୁ ସାଙ୍ଗରେ ନେଇ ଆସିଲେ। ତା ପରଦିନ ଗାଁ ଲୋକ ଭଗବାନଙ୍କର ମୂର୍ତ୍ତିଟିକୁ ମନ୍ଦିର ଭିତରେ ରଖିଲେ ଏବଂ ପଥରଟିକୁ ନଡ଼ିଆ ଭାଙ୍ଗିବା ପାଇଁ ମନ୍ଦିର ବାହାରେ ରଖିଲେ। ଯେତେବେଳେ ଗାଁ ଲୋକ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସନ୍ତି, ସେତେବେଳେ ଭଗବାନଙ୍କର ମୂର୍ତ୍ତିକୁ ଲୋକମାନେ ଫୁଲମାଳ ପିନ୍ଧାନ୍ତି, ଫୁଲରେ ପୂଜା କରନ୍ତି ଏବଂ କ୍ଷୀରରେ ସ୍ନାନ କରିଦିଅନ୍ତି ଏବଂ ବାହାରେ ପଡ଼ିଥିବା ପଥର ଉପରେ ଲୋକମାନେ ନଡ଼ିଆ ଭାଙ୍ଗନ୍ତି। ଲୋକମାନେ ପୂଜା କରିସାରି ଯେତେବେଳେ ନଡ଼ିଆ ଭାଙ୍ଗନ୍ତି ସେ ପଥର ଉପରେ, ସେ ପଥରଟି ଯନ୍ତ୍ରଣାରେ ଛଟପଟ ହେଉଥାଏ ଏବଂ ଚିତ୍କାର କରୁଥାଏ, କିନ୍ତୁ ତା କଥାକୁ କେହି ଶୁଣିପାରୁ ନଥିଲେ। କାରିଗର ଆଣିଥିବା ପ୍ରଥମ ପଥରଟି ଦ୍ୱିତୀୟ ପଥର ନିର୍ମିତ ମୂର୍ତ୍ତିକୁ କହୁଛି, ତୁମର ବହୁତ ଖୁସି, ତୁମକୁ ପୂଜା କରୁଛନ୍ତି, ତୁମକୁ କ୍ଷୀରରେ ସ୍ନାନ କରିଦେଉଛନ୍ତି ଏବଂ ଖାଇବା ପାଇଁ ଫଳ ଦେଉଛନ୍ତି, କିନ୍ତୁ ମୋର ଭାଗ୍ୟ ତ ବହୁତ ଖରାପ, କାରଣ ଲୋକମାନେ ମୋ ଉପରେ ନଡ଼ିଆ ଭାଙ୍ଗୁଛନ୍ତି, ମୋତେ ଭାରି କଷ୍ଟ ହେଉଛି। ମୂର୍ତ୍ତି ହୋଇଥିବା ପଥରଟି କହିଲା ଯେ, ଯେତେବେଳେ କାରିଗର ତୁମକୁ ମୂର୍ତ୍ତି ତିଆରି କରିବା ପାଇଁ କାମ କରୁଥିଲା, ଯଦି ତୁମେ ସେହି ସମୟରେ ତାକୁ ଅଟକାଇ ନଥାନ୍ତ, ତମେ ଆଜି ମୋ ସ୍ଥାନରେ ରହିଥାନ୍ତ। କିନ୍ତୁ ତମେ କାରିଗରର ଟିକିଏ କଷ୍ଟକୁ ସହିପାରିଲ ନାହିଁ। ତମେ ସହଜ ଉପାୟ ବାଛି ନେଲ, ସେଥିପାଇଁ ତମେ ବର୍ତ୍ତମାନ ଯନ୍ତ୍ରଣା ଭୋଗୁଛ। ମୂର୍ତ୍ତି ହୋଇଥିବା ଦ୍ୱିତୀୟ ପଥରଟିର କଥା ଶୁଣି ପ୍ରଥମ ପଥରଟି ତାର ଭୁଲ ବୁଝିପାରିଲା। ତାପରେ ପ୍ରଥମ ପଥରଟି କହିଲା, ଆଜିଠାରୁ ମୁଁ କାହାକୁ ଅଭିଯୋଗ କରିବି ନାହିଁ। ମୋ ଉପରେ ଲୋକମାନେ ଯେତେ ମନ ଇଚ୍ଛା ନଡ଼ିଆ ଭାଙ୍ଗୁଛନ୍ତି ଭାଙ୍ଗନ୍ତୁ।
ଏହାପରେ ଲୋକମାନେ ନଡ଼ିଆ ଭାଙ୍ଗିବା ଆରମ୍ଭ କରିଦେଲେ ଏବଂ ଧୀରେ ଧୀରେ ଲୋକମାନେ ସେହି ପଥରକୁ ବି ପ୍ରସାଦ ଅର୍ପଣ କଲେ। ଏବଂ କିଛି ବର୍ଷ ପରେ ସେହି ପଥର ଉପରେ ଲୋକମାନେ ମୂର୍ତ୍ତି ରଖିବା ପାଇଁ ଆରମ୍ଭ କରିଦେଲେ। ଏହିପରି ଭାବରେ ପ୍ରଥମ ପଥରଟିର ମଧ୍ୟ କଷ୍ଟ ଦୂରେଇଗଲା।